कलरটা দেখো যেটা কিন্তু পুরো ফুটে গিয়ে আছে। হ্যালো ফ্রেন্ডস, জয় জগন্নাথ, ওয়েলকাম ব্যাক টু অ্যানাদার ব্লগ। সকাল এবে হয়েছে 8টা পাখাপাখি হয়েছে, তো সমস্ত গুড মর্নিং। আজকের ভিডিওটা টিকে স্পেশাল হবো এইথিপাই কি মদার্স ডে স্পেশাল আজ কিছু হয়েছে। তো মদার্স ডে মানে এটা পোস্ট মদার্স সেলিব্রেশন, কাহিঁকি না আজ হচ্ছে 17 তারিখ। আজ আমি যাচ্ছি মো অজাঙ্ক ঘর, কাহিঁকি না সেইটি গোটে ছোট ফঙ্কসন ডে আছে। তো সমস্তে আমি একাঠি হওয়া সেইটি সেইটি সমস্তে একাঠি হওয়া সেইটি খেয়া মানে খেয়া পিয়ার টিকে বন্দোবস্ত হয়েছে। তো 14 তারিখ দিন একচুয়ালি প্ল্যানিং লা, বাট সমস্তে টিকে বিজি লে সেইপাই হয়েপার নথিলা। তো আজ সেইটা হচ্ছে, তো আজ আমি যাব সেইটিকে। আর ভিডিওটা এইথিপাই স্পেশাল মু কহিলি, কাহিঁকি না আজ যে খাইবার অ্যারেঞ্জমেন্ট হয়েছে সেইটি সেইথিরে মটন আর চিকেন হয়েছে। তো মটন যে হচ্ছে, মটন হচ্ছে মানে মো অজা বনায়, আম অজা মটন বনাইবার হচ্ছে মাস্টার, মানে তাঙ্কর রেসিপি মানে সব মানে যেতে জন বি অছেন, মো বউ হয়ে যাও, মো মাউসী, মো মা, মাই, তাঙ্কর সমস্ত মানে বেস্ট সে বনাতে। তো তাঙ্কর রেসিপিটা আজ মু এই ভিডিওরে দেখাইবি কি সে কেমতি বনাতে আর কোন কোন পকাতে, সে রেসিপিটা আজ রহিব। তো ভিডিওটা বহুত সুন্দর হবো। আউ গোটে হচ্ছে, আউ গোটে ভিডিও আসব এইটারে আসব রে, আউ নেক্সটরে আসব। নেক্সট ব্লগ্রে আমি গোটে আজ গোটে মানে গেম খেলিব, যে বটল ফ্লিপ বালা গেম, সে গেমটা আজ খেলিব। কিন্তু সেটা আই থিঙ্ক ভাবুছি কি এইথিরে কলে বহুত বড় হয়ে যাবে, সেইপাই সেটা মু সেপারেট ভিডিও বনাইবি। তো সে ভিডিওটা নেক্সটে আসব। তো টাইম বহুত হেলানি, মতে এইটু চিকেন নিয়ে যাওয়া পাই পড়ো, কাহিঁকি না গাঁরে চিকেন মিলে, বাট গাঁরে কোন পকোড়া হব তো ছোট ছোট কাটিকি নেওয়া পাই পড়ো সেম পিস। তো এইপটে আমার মেসিন বালা যে অছি যে দোকান আছে সেইটু মু নিয়ে যাবি। আউ অজা মটন গাঁরু হি আনিবে, কাহিঁকি না গাঁরে মটন টিকে বহুত ভাল থাকে। তো অজা সেইটু গাঁরু মটন আনি মু এইটু চিকেন নিয়ে যাবি। তো মতে জলদি যাওয়া পাই পড়ো, তো মু জলদি জলদি খাইকি জলদি জলদি বাহারিকি যাবে। গলা পরে সেটি দেখাইবে কেমতি মো অজা রোষে করেন, ঠিক আছে। তো বর্তমানে আমি ভারি সারছে, চিকেন আনিবার থিলা, মু যাইকি চিকেন আগে যাইকি নেই আসলি, কাহিঁকি না গাড়ি নেইকি যাবি, পুনি সেঠু নেইকি আগ্রে হি রাস্তারে পড়িতা। তো এইটি গেট গোটে রেলওয়ে গেট আছে, তো সেটি অসুবিধা হওয়া পাই মু জলদি আগে যাইকি বাইকরে যাইকি চিকেনটা নেই আসে। তো এবে আমি কারে যাওছে, মু আর ছুয়া যাওছে, দুইজন সিএ টিউশন যাইছিল, টিউশন আসলে তো মা সঙ্গে যাওয়া কথা, সে জায়গা দেখি দেলে মু কারে যাচ্ছি বলে, তার হেলানি কলে না মু বি কারে যাবি। তো সিএ আর মু কি দুইজন আমি কারে যাচ্ছু, মাই যাবে, মাই বি এবে আমার সঙ্গে যাবে, কিন্তু সে কারে যাবেনি, সে স্কুটি নিয়ে যাবে। তো গলে মাউসী স্কুটি চলা শিখিয়ে বলে মাইঙ্কু কহিলে কি স্কুটি নিয়ে যাওয়া পাই, তো মাই স্কুটিরে যাবে, আমি কারে যাব, মাই আগে যাবে, আমি তাকে পছে পছে যাবে। চলো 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 আমার অজাগর এবে পৌঁছে গেলেনি, অজাগর পৌঁছিলেনি, এটি সব রেডি হয়ে গেলেনি, মো বা পুরা গামছা পিন্ধিক পুরা রেডি, মাস্টার সেফ হয়ে বসছেন পুরা, এটি সব সরঞ্জাম মানে জিনিস যেত সব দরকার সব আসি, সেটি ভাত হচ্ছে। আর এইটি পকোড়া পাই এটা যে আসছি, এটা এবার বাছা হচ্ছে, এটা বড় ছোট পিস আছে, বা কহিলে এইটা বড় বড় পিস আছে, বসিকি বাছুছেন, তারপরে বাছি সারা পরে এনে সব মশলা এনে পড়া। যে স্পেশাল আইটমটা কুমি সেটা বর্তমান স্টার্ট হব, এইটি দেখ চুলি নাকি যাইছি, চুলির হব মটনটা, চুলির যেমনি রাঁধিলে টেস্ট হব, সেটা গ্যাসের রাঁধিলে সেটা টেস্ট হব। তো আমার যেত মটন হুয়ে সে এই চুলির হি হুয়ে স্পেশাল, বড় কড়া বইছি তেল পড়িগাল। চিনি চিনিটা মানে মস্ট পকাইতে হব, মানে কলর পাই এটা মু মানে বা পাখু শিখিছি, মু যেতে চিকেন করে মোর বহুত গুড়া সাঙ্গ, সেত বহুত গুড়া সাঙ্গ যেত রোষে করতে চিনি পকাতে কে কোণ হব, চিনি পকাইলে মিঠা মিঠা লাগে, কিন্তু মু যেত মানে রোষে করে সেত চিনিটা পকাই, চিনি পকাইলে মিঠা হুয়ে, মিঠাটা মানে বেশি পকাইলে মিঠা হব, শুনে না কম পকাইলে মিঠা হব। তো সেটা হচ্ছে কলর পাই। তো এটি চিনি পড়িগাল, এটা সেটা টিকে গরম হলা পরে তারপরে পেঁয়াজটা পড়ব। তো চিহ্নটা বি পুরা কলা হবনি, যেমনি খালি টিকে টিকে নাল হব, পেঁয়াজটা পড়ে পড়ে পেঁয়াজ,
ପିଆଜ ବା କେତେ କାଟା ହେଇଛି କିଲେ କେଜିଏ ପିଆଜ ଅଢେଇ କେଜି ମାଂସରେ କେଜିଏ ପିଆଜ ତ ବା ରୋଷେଇ କରୁଛନ୍ତି ମା ହେଉଛନ୍ତି ହେଲ୍ପର ତାଙ୍କ ମୁଁ ହେଉଛି କ୍ୟାମେରାମ୍ୟାନ୍ ବସିକି ଥଣ୍ଡା ପିଉଛି ଆଉ ଭିଡ଼ିଓ ବନାଉଛି ଦେଖ ପିଆଜ ପଡ଼ିକି ନାଇଁ ଟିକେ ଟିକେ ନାଲ ହେଇଗଲାନି ତ ସେ ତାପରେ ଏଇଠି ଲୁଣ ପଡ଼ିବ ଲୁଣଟା ସ୍ୱାଦ ଅନୁସାରେ ଆଉ ସେଇଟା ତ କହିହବନି ଯେ ଏତିକି ପକେଇଲେ ଠିକ୍ ହେଇଯିବ ସେଇଟା ସ୍ୱାଦ ଅନୁସାରେ ପକେଇତେ ପଡ଼ିବ ଫିର୍ ବି ଆମେ ଦେଢ଼ ଚାମଚ ପକେଇଛେ ମୋ ମା ଗୋଟେ ଏବେ କଥା କହିଲେ ଯେ ମୁଁ ବା ଡାକୁଛି ମା ଡାକୁଛି ବା ଡାକୁଛି ମାନେ ମୋ ଅଜାଙ୍କୁ ମୁଁ ମୋ ବା ଡାକେ ଆଉ ମୋ ଆଈକୁ ମୋ ମା ଡାକେ ଛୋଟ ବେଳ ମୁଁ ଏଇଠି ମାନେ ଥିଲି ତ ମୋ ବୋଉ ଆଉ ମୋ ମାଉସୀଙ୍କ ସବୁ ମୋ ମାନେ ତାଙ୍କ ବାପାଙ୍କୁ ବା ଆଉ ମା ଡାକେ ତ ମୁଁ ବି ସେଇଠି ଶୁଣି ବା ମା ଡାକେ ମୁଁ ଅଜା ଏଇ ଡାକେନି ତ ମୁଁ ମୋ ଅଜାକୁ ବା ଡାକେ ଆଉ ମୋ ଆଈକୁ ମା ଡାକେ ସମସ୍ତେ ଆମ ମାନେ ମୋ ମାମୁଁ ପୁଅ ମୋ ମାଉସୀ ପୁଅ ସେମାନେ ବି ସେଇ ସେମ୍ ଡାକନ୍ତି ବା ମା ପୁରା ରେଡ୍ ହେଇକି ପୁରା ତାର ତେଲ ଛାଡ଼ିଗଲାନି ତାପରେ ଏଇଟା ଯୋଉ ଅଦା ପେଷ୍ଟଟା ହେଇଥିଲା ସେ ଅଦା ପେଷ୍ଟଟା ପଡ଼ିଲା ଏଇଟା ରସୁଣ ଓହୋ ଏଇଟା ରସୁଣ ପେଷ୍ଟଟା ପଡ଼ିଲା ପିଆଜଟାକୁ ଏମିତି କଷିବ ଯେମିତି ମାନେ ତା ସାଇଡ଼ରେ ତେଲ ଛାଡ଼ିଯିବ ତେଲ ଛାଡ଼ିଲେ ମାନେ ସାଇଡ଼ରେ ତେଲ ବାହାରିଲା ପରେ ହେଉଛି ପଡ଼ିବ ଅଦା ମାନେ ରସୁଣ ପଡ଼ିଲା ସେଇଟା ଟିକେ କଷି ସାରିଲା ପରେ ସେଇଟା ଟିକେ ଘାଣ୍ଟି ସାରିଲା ପରେ ତାପରେ ଏଇଟା ହେଉଛି ଅଦା ରସୁଣ ପେଷ୍ଟ ନା ଏଇଟା ଖାଲି ରସୁଣ ଅଦା ଆଚ୍ଛା ଆଚ୍ଛା ଏଇଟା ଖାଲି ଅଦା ସେଇଟା ହେଉଛି ରସୁଣ ପେଷ୍ଟ ପଡ଼ିଲା ଦୁଇଟା ତାପରେ ପୁଣି ଏହାକୁ କଷାଯିବ ଯେମିତି ପୁଣି ଏଇନୁ ତେଲ ଛାଡ଼ିବ ପୁଣି ସାଇଡ଼ରେ ତ ଚୁଲିର ରାନ୍ଧିବାରେ ବି ବହୁତ ଟେକ୍ନିକ୍ ଥାଏ ସମସ୍ତେ ଚୁଲିରେ ରାନ୍ଧିବାରେ ଯେମିତି ଏବେ ଅଦା ରସୁଣ ପଡ଼ିଲା ସେଇଠି ତଳେ ଯେଉଁ ଜାଳ ଦିଆ ଏବେ ଜାଳ ବେଶୀ ଦିଆହେବ ଏବେ ଯେତିକି ଜାଳ ଦିଆହେଇଥିଲା ସେତିକି ଜାଳ ହିଁ ରହିବ ସିଏ ଧୀରେ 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 ଗରମ ହବ ସେଇଥିରେ ହିଁ ଏହାକୁ କଷାଯିବ ନହେଲେ ପୁଣି କ'ଣ କରନ୍ତି ଯିଏ ଜାଳ ନଥାଏ ତ ଜାଳ ଭରିଦେବେ ସିଏ ଜୋର ଜାଳ ହେଇଗଲେ ଇଏ ପୋଡ଼ିଯିବ ତ ଏହାକୁ ଧୀରେ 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 ଜାଳ ମରାହବ ଧୀରେ ଧୀରେ କଷା ହବ ତ ଏବେ ଆଉ ଗୋଟେ ଜିନିଷ ପଡ଼ିଲା ତେଜପତ୍ର ଏଇଟା କିଏ କିଏ କ'ଣ କରନ୍ତି ଯେତେବେଳେ ତେଲ ଗରମ ହୁଏ ସେତେବେଳେ ପକାନ୍ତି ନହେଲେ ଏମିତି ମଝିରେ ବି ପକେଇବାର କିଛି ପ୍ରୋବ୍ଲେମ୍ ନାହିଁ ଏଇଟା ପକେଇଲେ ଏଇଟା ଗୋଟେ ତାର ସେଣ୍ଟଟା ଅଲଗା ଟିକେ ଆସେ ଆଉ ତ ଆଉ ଟମାଟୋ ଗୋଟେ ପଡ଼ିଲା ସେଇଟା ତୁମ ହିସାବରେ ଏଇଠି ତୁମେ ଦୁଇଟା ଟମାଟୋ ବି ପକେଇବାର କିଛି ପ୍ରୋବ୍ଲେମ୍ ନାହିଁ ଆମେ ଗୋଟେ ଟମାଟୋ ପକେଇଛୁ ତ ଟମାଟୋ ପକେଇଲେ ବେଶୀ ଖଟା ହେଇଯାଏ ଆଉ ଗ୍ରେଭି ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ପିଆଜ ଆଉ ଟିକେ ଏଡ଼୍ କରିପାରିବେ ଧର କିଲେ ପିଆଜ ପଡ଼ିଛି କିଲେ 200 ୟା ପରେ 250 ତୁମେ ପକେଇପାରିବ ପିଆଜ ଯଦି ବେଶୀ ଗ୍ରେଭି କରିବା ପାଇଁ ଚାହୁଁଛ ମଟନ ହଉ ୟା ଫେରେ ଚିକେନ୍ ହଉ ତାକୁ ରାନ୍ଧିବାର ଗୋଟେ ଶୈଳୀ ଥାଏ ଯେମିତି ବା ଷ୍ଟାର୍ଟିଂରୁ କ'ଣ କରୁଛନ୍ତି ନା ସବୁ ପକେଇଲା ପରେ ସେ ସେମିତି ମାନେ ନାଡ଼ୁଛନ୍ତି ତାକୁ ମାନେ ଆମେ କ'ଣ କରୁ ନା ନାଡ଼ି ସାରିକି କଭର୍ କରିଦେଉ ସିମ୍ କରିକି ଯେଉଁ ଗ୍ୟାସ୍ରେ ରାନ୍ଧିବା ପରେ ଯେଉଁଥିରେ ବି ହଉ କ'ଣ କରୁ ନା ତାପରେ ଢାଙ୍କୁଳି ମାରିଦେଉ ଯେ ସିଏ ଜଲ୍ଦି ସିଝିଯିବ କିନ୍ତୁ ସେମିତି କରିବା କଥା ନାହିଁ ସେମିତି କଲେ ତା ସ୍ମେଲ୍ଟା ଉଡ଼ିଯାଏ ଯେଉଁ ସେଣ୍ଟଟା ତାର ଥାଏ ଏମିତି ହିଁ କରିବା କଥା ଏମିତି ମାନେ ପକିଲା ପାଖରୁ ହିଁ ଷ୍ଟାର୍ଟିଂରୁ ହିଁ ବା ମାନେ ତାକୁ ଘାଣ୍ଟୁଛନ୍ତି ନାଡ଼ୁଛନ୍ତି ପରେ ତାକୁ ମାନେ ପେଷ୍ଟ କରିସାରିଲେଣି ଘାଣ୍ଟି ଘାଣ୍ଟି ତ ଏମିତି ହେଲେ ମାନେ ତାର ଟେଷ୍ଟଟା ଗୋଟେ ଅଲଗା ଆସେ ଆଉ ତା ଫ୍ଲେଭର୍ଟା ବି ଅଲଗା ଆସେ ଆଉ ସେଣ୍ଟଟା ବି ଭଲ ରୁହେ ତାର ପିଆଜର ଦେଖ ଏମିତି ଦେଖ ସାଇଡ଼୍ରେ ଦେଖ ତେଲ ଛାଡ଼ିଗଲାନି କେମିତି ଛାଡ଼ି ଆସିଲାନି ଏମିତିକା ତେଲ ଛାଡ଼ିଗଲା ପରେ ସେଥିରେ ପାଣି ଏଡ଼୍ କରାଯିବ ବୁଝିପାରିଲ ତାପରେ ଏଥିରେ ପାଣି ଏଡ଼୍ ହେଲା ପାଣି ଏଡ଼୍ ହେଇସାରିଲା ପରେ ତାପରେ ପଡ଼ିବ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଯେଉଁ ସବୁ ଗୁଣ୍ଡ ସବୁ ପଡ଼େ ସେସବୁ ଗୁଣ୍ଡ ପଡ଼େ ଆଞ୍ଚ ଟିକେ ଏବେ ଅଧିକା ଦିଆହେବ କାହିଁକିନା ପାଣି ପଡ଼ିଗଲା ନା ତ ଏବେ ଆଞ୍ଚଟାକୁ ଅଧିକା କରାହେବ ସେତେବେଳେ ଧୀରେ ଧୀରେ ଆଞ୍ଚର କରାହେଉଥିଲା ଏବେ ଟିକେ ଜୋର ଆଞ୍ଚରେ କରାହେବ ତ ପାଣିଟା ଦେଖ କେମିତି ଫୁଟୁଛି ପୁରା ମାନେ ଜୋର ଆଞ୍ଚ ଦିଆଯାଇଛି ତ ସେଥିପାଇଁ ପାଣିଟା ଫୁଟୁଛି ପାଣିଟା ଫୁଟିଲା ପରେ ଏଇଠି ହଳଦୀ ଦିଆହେଲା ଚୁଲିରେ ରାନ୍ଧିଲେ ଏଇଟା ହେଉଛି ପ୍ରୋବ୍ଲେମ୍ ମାନେ ଧୂଆଁ ଟିକେ ହେବ ଏଇଠି ଆଉ ଟିକେ ପାଣି ତାପରେ ଏଇଟା କରାହେଲା କାହିଁକିନା ଟିକେ ବେଶୀ ଗ୍ରେଭି ହେଇଛି ନା ତ ସେଥିପାଇଁ ପାଣି ଆଉ ଟିକେ ଏଡ଼୍ କରାହେଲା ତାପରେ ଏଥିରେ ଲଙ୍କା ପଡ଼ିବ ଏବେ ଲଙ୍କା ବି ସେଇ 3 ଚାମଚ ହଳଦୀ ବି 3 ଚାମଚ ପଡ଼ିଥିଲା ଲଙ୍କା ବି 3-4 ଚାମଚ ପଡ଼ିବ ବେଶୀ ପକେଇବା ହଁ 4-5 ଚାମଚ 6 ଚାମଚ ପଡ଼ିଲା ହଁ ଖାସି ମାନଙ୍କୁ ଏବେ ଟିକେ ଲଙ୍କା ନହେଲେ ଭଲ ଲାଗେନି ଖାଇବା ପାଇଁ ନା ଟିକେ ସେଇଟା ମାନେ ଘାଣ୍ଟି ସାରିଲା ପରେ 3-4 ମିନିଟ ପରେ ଏବେ ପଡ଼ିବ ଅଳେଇଚ ମିଠା କାଟ ଗୁଣ୍ଡଟା ଏଇଥିରେ ପଡ଼ିବ ଖାଲି ଏଇ ଦୁଇଟା ତ ନା ଆଉ କିଛି ଏଇଥିରେ ଏଇଟା ହେଉଛି ଘରେ ବନା ହେଇଛି ଏଇଟା କିଣା ନୁହେଁ ଏଇଟା ହେଉଛି ଘରେ ତିଆରି ହେଇଛି ଘର ମସଲାରେ ଯେମିତି ଟେଷ୍ଟ ଆସିବ ସେଇଟା ବାହାର କିଣା ମସଲାରେ ସେମିତି ଟେଷ୍ଟ ଆସିବନି ଏଇଠି ବି ମାନେ ସେଣ୍ଟଟା ତା ହେଉଛି ଯେଉଁ ମିଠା କାଟ ସେଣ୍ଟଟା ଆଉ ରୋଷେଇ କଲାବେଳେ ଏଇଟା ଏଇଟା ଦରକାର ଏଇଟା ନହେଲେ ହେବନି
ଏଇଟା ଏଇଟା କଳର ଜାଙ୍କା ହବ, ନହେଲେ ହେଇପାରିବନି କିଛି ଭଲ କାମ, ମାନେ କିଛି ବି କାମ ହଉ ଏଇଟା ମଷ୍ଟ ମଷ୍ଟ ଦରକାର ଏଇ ଜିନିଷଟା। ଏଇଟା କୁହନ୍ତି ପାନ, ଏଇଟା କିଏ ଜାଣିଛ ନା ନାହିଁ ମୁଁ ଜାଣିନି, ଏଇଟା କୁହନ୍ତି ପାନ। ଏଇଟା ବୋଧେ ବା କେତେଟା ଏବେ ଏବେ କମିଛି ନା ନାହିଁ, କେତେଟା ଏବେ ଦିନଟାର କେତେ କୋଡ଼ିଏଟା କମ ଭଗବାନ। ଏଇଠି ଖାସିଟା ଗୋଳିକି ରଖାଯାଇଛି, ଖାସିଟା ଏଇନା କିସ ହଳଦୀ ଆଉ ଲଙ୍କା ପଡ଼ିଛି ନା କିସ ନା ତେଲ, ଖାଲି ହଳଦୀ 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 ଆଉ ତେଲ ଟିକେ ଆଚ୍ଛା ଲୁଣ, ହଳଦୀ ତେଲ ଲୁଣ ଦେଇକି ଗୋଳିକି ରଖାଯାଇଛି ତାକୁ। ମସଲା ଏବେ ପୁରା ରେଡ଼ି ଦେଖୁଛ ତ, ପୁରା ପୁରା ମାନେ ପୁରା ପେଷ୍ଟ ହେଇଯାଇଛି। ତ ଏବେ ଏବେ ମସଲାଟାକୁ ଏଇନା ଢାଲି ଦିଆଗଲା, ଏ ଆମ ମଟନଟାକୁ ଏଥିରେ ଢାଲି ଦିଆଗଲା। ମଟନଟାକୁ ଏମିତିକି ମାନେ କଷା ହେବ, ଏମିତି ମସଲା ସବୁ ଗୋଳିକି ଏମିତି ହିଁ କଷା ହେବ। ଆମେ କ'ଣ କରୁ, କଷି ଦେଇକି ଏମିତି ପୁରା ଢାଙ୍କି ଦେଉ, ସେ ଢାଙ୍କା ମାରା ହେବନି ଏଥିରେ, ପୁରା ହେବ ଯେ ଏମିତି ଫାଙ୍କାଇ ମାନେ ଫାଙ୍କା ରହିବ, ଏମିତି ଫାଙ୍କା ରହିକି ହିଁ ତାକୁ କଷାଯିବ। ଜାଳ ଟିକିଏ ଦିଆହେଉଛି, ଜୁଳି ଜାଳ ଦିଆହେଉଛି, ଆଞ୍ଚ ଟିକିଏ ଦରକାର, ଏଠି ପୁରା ଷ୍ଟକ୍ ରଖାଯାଇଛି ଜାଳ ଯେତେ ନେଇପାର। ସ୍ପେଶାଲ ଜିନିଷଟା ଏଇଟା ହେଉଛି ଜାଇଫଳ, ଏଇଟା ଜାଇଫଳ ତାକୁ ମାନେ ଗୁଣ୍ଡ କରିଦିଆଯାଇଛି, ପେଷ୍ଟଟା କରିଦିଆଯାଇଛି, ପେଷ୍ଟ କରିକି ତାକୁ ପାଣି ମିଶିକି ଏଇଟା ଢାଳା ହେବ। ଏଇଟା ଏଇଟା ଢାଳିବାର ମାନେ ହେଉଛି ମାଂସଟା ଜଲ୍ଦି ସିଝିବ। ଏଇଟା ଜାଇଫଳଟା ଢାଳିଲେ କ'ଣ ହୁଏ, ମାଂସଟା ଜଲ୍ଦି ସିଝି ବି ଯିବ ଆଉ ତା'ର ଟେଷ୍ଟଟା ବି ଗୋଟେ ବଢ଼ିଆ ଆସିବ, ବୁଝିପାରିଲେ। ତ ଏଇଟା ହେଉଛି ସେ ସ୍ପେଶାଲ ଆଇଟମ୍, ମାନେ ଏଇଗୁଡ଼ା ହେଉଛି କିଛି କିଛି ଯେଉଁଗୁଡ଼ା ରହିଗଲା, ଏଇ ଯେଉଁ ଛୋଟ ଛୋଟ ଜିନିଷ ଯେମିତି ତେଜପତ୍ର ସେତେବେଳେ ପଡ଼ିଲା, ତା'ପରେ ମିଠା କାଟ ଆଉ ଅଳେଇଚ ତାକୁ ପେଷ୍ଟ ସେତେବେଳେ ମାନେ ତା ଗୁଣ୍ଡଟା ପଡ଼ିଲା ସେତେବେଳେ, ତା'ପରେ ଏଇଟା ହେଉଛି ଯେଉଁ ଜାଇଫଳ ଯେଉଁ ମାନେ ଗୁଣ୍ଡ କରାଯାଇଥିଲା ତାକୁ ପାଣିରେ ମିଶିକି ଏଇଟା ତା ପେଷ୍ଟଟା ପଡ଼ିଲା। ଏଇସବୁ ଜିନିଷ ପାଇଁ ହିଁ ମଟନଟା ହେଉଛି ସ୍ପେଶାଲ ଲାଗେ। ତ ଆଉ ସେମିତି ଏଇଥିରେ କିଛି ପଡ଼ିବନି, ସବୁ ଜିନିଷ ପଡ଼ିସାରିଛି, ଏବେ ଖାଲି କଷା ହେବ ଧୀରେ ଧୀରେ, ମାନେ ଆଞ୍ଚ ଦେଇକି ଏବେ କଷା ହେବ, କଷା ହେବ, କଷା ହେଲା ପରେ ଲାଷ୍ଟରେ ଯେତେବେଳେ ରେଡ଼ି ହେଇଯିବ ସେତେବେଳେ ଖାଲି ଗରମ ମସଲା ଟିକେ ପଡ଼ିବ। ବୋଧେ ମାଂସଟା ପଡ଼ିଥିଲା ଯେତେବେଳେ ମସଲା ହେଇସାରିଥିଲା ସେତେବେଳେ ମାଂସଟା ପଡ଼ିଥିଲା, ତ ତା'ପରେ କ'ଣ କରନ୍ତି ପାଣି ଆମେ ଢାଳିଦେଉ, କିନ୍ତୁ ପାଣି ଢାଳିବା କଥା ନାହିଁ, କାହିଁକି ନା ଯେଉଁ ମଟନ ଅଛି ସେଇଥିରୁ ପାଣି ବାହାରିବ, ବୁଝିଗଲେ। ସେଇଥିରୁ ପାଣି ବାହାରି ସାରିଲା ପରେ ତା'ପରେ ଯଦି ଦରକାର ପଡ଼ିବ ପାଣି ଢାଳା ହେବ, ନହେଲେ ମାନେ କଷା ହେବା ଯା ମାନେ ସିଝିବା ଯା ସେତେ ମଧ୍ୟ ସେମିତି ହିଁ ନର୍ମାଲି ସିଝାଯିବ, ଯଦି ଦରକାର ପଡ଼ିବ ଅଳ୍ପ ପାଣି ଦିଆହେବ, ନହେଲେ ଏମିତି ହିଁ ତା ଭିତରୁ ହିଁ ପାଣି ବାହାରିବ। ଯେତେବେଳେ ମଟନ ପଡ଼ିଥିଲା ସେତେବେଳେ ହିଁ ଆଳୁଟା ପକାଇବା କଥା ନା, ଆଳୁଟା ଆମେ ଭୁଲି ଯାଇଥିଲୁ ପକାଇବା ପାଇଁ, ସେଇଠି ଥିଲା ସାଇଡ଼୍ରେ ଆଉ ଆମେ ଖିଆଲ ନାହିଁ, ଏବେ ଦେଖିଲୁ ଆଳୁଟା ସେଇଠି ଅଛି, ତ ଅସୁବିଧା କିଛି ନାହିଁ, ହେଇଯିବ ଜଲ୍ଦି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେତେବେଳେ ପକାଇଦେବାର ଥିଲା ଆଉ। ବହୁତ ଜଣ ଆଳୁ ପ୍ରିଫର କରନ୍ତି ନାହିଁ ଖାଇବା ପାଇଁ, କିନ୍ତୁ ଆମର ଯେବେ ବି ଚିକେନ୍ ହଉ ମଟନ୍ ହଉ ଆମର ଆଳୁଟା ନିହାତି ଦରକାର, କାହିଁକିନା ଭାତ ଖିଆବ ମାନେ ଆଳୁଟା ନହେଲେ ଭାତ ଯିବନି, ତେଣୁ ଏଇ ହେଉଛି ମାନେ କୋଲକାତା ଷ୍ଟାଇଲ୍। କୋଲକାତାରେ ବି ସମସ୍ତେ ପ୍ରିଫର କରନ୍ତି ନା ଆଳୁ ଆଳୁ ଖାଇବା ପାଇଁ, ସେମିତି ଆମେ ବି ମାନେ ଭାତ ଆମର ଚିକେନ୍ ହଉ କି ମଟନ୍ ହଉ ଆମର ଆଳୁଟା ନିହାତି ଦରକାର, ତ ସେଥିପାଇଁ ଆଳୁ ବି ବହୁତ ଗୁଡ଼ା ପକା ହେଇଛି। ତ ଏବେ କଷା ହବ ବାସ୍, ଖାଲି ରେଡ଼ି ହେଇଗଲେ ଖାଲି ସର୍ଟ ସାର୍ଟ ଯିବ ଆଉ ଖିଆ ହବ ଆଉ। କଲର୍ ଆସିଗଲାନି, ପୁରା କଷା ହେଇଗଲାନି ରେଡ଼ି, ଏଇଠି ବା ମୋ ପାଇଁ କାଢ଼ିଛନ୍ତି ଟିକେ ଯେ ସିଝିଛି ନା ନାହିଁ ଟିକେ ଦେଖି। ମାଂସ ସିଝିଗଲାନି, ଏଥର ପାଣି ଦେଇଦିଗଲା ଆଉ। ଆଚ୍ଛା, ମାନେ ଧୀରେ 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 କରିକି ପାଣି ଦିଆ ହବ, ମାନେ ଏଟା ଗରମ ହେଇଯିବ ଦେନ ଆଉ ଥରେ ଆଉ ଟିକେ ଗରମ ହେଇନା ଆଉ ଟିକେ ପାଣି ଦିଆ ହବ। ମୁଁ ତ ଯେତେବେଳେ ଚିକେନ୍ ଆଣିଦେ ଏକାଥରେ ପାଣି ଦେଇଦିଏ ଯେତିକି ଦରକାର, ତ ଚିକେନ୍ର ବି ତ ସେର୍ଗ କରାହବ ଟିକେ ଟିକେ ମାନେ ସିଝିଗଲା ପରେ ଧୀରେ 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 ପାଣି ଦିଆହବ। ଆଚ୍ଛା, ଆଉ ଏକାଥରେ ଯଦି ଗରମ ପାଣି କରିକି ଦେଇ ଦିଆ ହେବେ? ଆଚ୍ଛା, ସିଝିଯିବ ମାଂସ, ସିଝିବ ମୁଁ ଖାଇବି ପରେ ସିଝିଛି ମାଂସ, ଆଉ ଟିକେ ସେଟା ପାଣି ଦିଆଗଲା ଆଉ ଟିକେ ସିଝିବ ନା, ମିଠା କାଟ ଆଉ ଯୋଉ ତଳେ ପରେ ଯୋଉ ପଡ଼ିଲାନି ନା ଯୋଉ ସେଟା କିସ ଜାଇଫଳ ଯୋଉ ସେଇଟା ସେଣ୍ଟ ପୁରା କଷ ସେଣ୍ଟ ପୁରା ଚକସ। ତୋ ରେସିପିଟା ଫାଇନାଲି ଖତମ, ସବୁ ଦେଖିଦେଲି କେମିତି କେମିତି ହୁଏ। ତ ଏଇଠି ଲାଷ୍ଟରେ ଏଇଠି ଦେଖ, ଏଇଠି ପୁରା କଲର୍ଟା ଦେଖୁଛ ତ କେମିତି ପୁରା ଫୁଟିକି ଆସେ,
ଆଉ ଏବେ ପୁରା ହେଇଯାଇଛି, ଏତିକି ପାଣି ରହିବ, ଆଉ ବେଶୀ ମାରା ଯିବନି। ଆଉ ବା ଆମ ଅଡିଏନ୍ସ ପାଇଁ କିସ କହିବ କୁହ, ଆମ ଦର୍ଶକ ମାନେ ଦେଖୁଛନ୍ତି ତୁମକୁ, ଆଉ କୁହ କିଛି ଗୋଟେ ପଦେ। ଠିକ ଅଛି, ତ ବା କହିଲେ ଘରେ ତିଆରି କରିକି ଦେଖ, ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟରେ ଆସିକି ଜଣେଇବ କେମିତି ଲାଗୁଛି ବୋଲି। ଠିକ ଅଛି, ତ ଟାଇମ ହେଲାନି, ଏବେ 2:40 ହେଲାନି, 45 ପାଖାପାଖି ହେଲାନି, ଏବେ ଖାଇତେ ବସିଛେ। ତ ଭାତ ଏଠି ଗୋଟେ ଆଳୁ, ଆଉ ଅଳ୍ପ କି ମଟନ ନେଇଛି, ଆଉ ଏଇଠି ତା ସାଙ୍ଗରେ ଅଛି ପିଆଜ। ପକୁଡ଼ା ଗୁଡ଼ାକ ଯେଉଁ ଚ୍ୟାଲେଞ୍ଜ କରିଥିଲେ ସେଗୁଡ଼ା ବେଶୀ ଖାଇଦେଇଛ, ତ ଆଉ ଭୋକ ନାହିଁ, ସେଇଥିପାଇଁ ଟିକେ କମ୍ କମ୍ ନେଇକି ଖାଇଦେଉଛି। ଆଉ ଏଇଠି ବସିଛନ୍ତି ସେ ଛୁଆଗୁଡ଼ା, ବସିଛନ୍ତି ବୋଉ ଆଉ ମାଉସୀ। ମାଉସୀ ତ ଖାଇବେନି, ମାଉସୀ ଆଉ ମାଇଁ ତ ଖାଇବେନି, ବହୁତ ପକୋଡ଼ା ଖାଇଦେଇଛନ୍ତି ସେମାନେ। ଆଉ ବା ଆଉ ବାପାଙ୍କ ଖାଇକି ନେଇ ଶୋଇଗଲେନି, ଆମେ ବି ଜଲ୍ଦି ଜଲ୍ଦି ଖାଇଦେବା ଟିକେ ସାରିଦେବା। ଆଉ ମଟନଟା ଟିକେ ଖାଇଦେବା, ପୁରା ମସ୍ତ ସ୍ପେଶାଲ।